ସମ୍ବଲପୁରର ସାକିପଡ଼ା ସ୍ଥିତ ରାଧାକ୍ରିଷ୍ଣ ମନ୍ଦିରରେ ଅଛି। ଏ ମନ୍ଦିର ଦେଖୁଥିବା ଚିତ୍ର ଆପଣଙ୍କୁ ଚିତ୍ର ଦେଖିବେ ବର୍ତ୍ତମାନ ସମୟରେ ଯେ କୋଭିଡ଼ କଟକଣା ହେଉଛି ତ ବହୁତ କମ୍ ଭକ୍ତ ବର୍ତ୍ତମାନ ସମୟରେ ଆଜି ଜନ୍ମାଷ୍ଟମୀ ଦିନରେ ମନ୍ଦିରକୁ ଆସିଛନ୍ତି ଆଉ ରାଧାକୃଷ୍ଣ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ମନ୍ଦିରର ପୂଜକଙ୍କ ପ୍ରତୀକ୍ଷା ରଖିବା କ'ଣ କ'ଣ ଆଜି ପାଇଁ ବ୍ୟବସ୍ଥା କରାଯାଇଛି, ଆଜି କେମିତି ପୂଜା ରୀତିନୀତି ଚାଲିଛି ଆଜ୍ଞା ଦେଖୁଛୁ ଯେ କୋଭିଡ଼ ଚାଲିଛି ଏହି ସମୟରେ ଆଜି ଯେଉଁ ଜନ୍ମାଷ୍ଟମୀ ରହିଛି କ'ଣ କ'ଣ ନୀତିକାନ୍ତି ରହିଛି, ପୂଜାପାଠ କେମିତି କ'ଣ ହେଉଛି? ସକାଳେ ମଙ୍ଗଳ ଆରତୀ ହେଲା, ଇହାଦେ ଶୃଙ୍ଗାର ଆରତୀ ହେଲା, ଆଉ ଭକ୍ତମାନଙ୍କର ବହୁତ ଇଚ୍ଛା ଗଲା। ଏ ବର୍ଷ ତ ଭଲ କୋଭିଡ଼ ଲାଗି କଟକଣା ଲାଗି ତ ବିଲକୁଲ ବନ୍ଦ ଥିଲା, ଏ ବର୍ଷ ଭକ୍ତମାନେ ଆସୁଛନ୍, ଦର୍ଶନ କରୁଛନ୍, ଆଉ ଜଣ ଜଣ କରି ଦର୍ଶନ କରି ଏନ୍ତା ଯାଉଛନ୍। ବାକି ବସବାର ଲାଗି ଆମେ ମନା କରୁଛୁ। ଆଉ ରାତି ଆମର ଯେନ୍ତା ପ୍ରୋଗ୍ରାମ ହେଉଛି, ଅଭିଷେକ ହେବ ମଦନ ଗୋପାଳଙ୍କର, 1008 ତୁଳସୀ ଚଢ଼ା ହେବ, 56 ଭୋଗ ଲାଗିବ, ମହାଆରତୀ ହେବ, ଭଗବାନଙ୍କ ଆବିର୍ଭୁତି ହେବ, ଭଜନ କୀର୍ତ୍ତନ ଅଛି। ବାକି ଭକ୍ତମାନଙ୍କୁ ଏତିକି ଅନୁରୋଧ କରୁଛୁ, ଆସନ୍ତୁ, ଦର୍ଶନ କରି ଯାଆନ୍ତୁ, ଲେକିନ୍ ଭିଡ଼ ଜମିବା ଲାଗି ଆମେ ମନା କରୁଛୁ। ଯେଉଁମାନେ ଉପାସ ଥାନ୍ତି ରାତିରେ ଆସିଥାଏ ମନ୍ଦିରରେ ଆସିକି ଉଜାଗର ହୋଇଥାନ୍ତି, ସେ କାର୍ଯ୍ୟକ୍ରମ ନାଇଁ ବର୍ତ୍ତମାନ ସମସ୍ତେ ଆସିବାର ଲାଗି ବହୁତ ଇଚ୍ଛା, କାହିଁକି ଲୋକମାନଙ୍କର ଏକା ସାଙ୍ଗେ ଆସିକି 12 ବଜେ ଲୋକମାନଙ୍କୁ ଦର୍ଶନ କରିବା ଇଚ୍ଛା ହେଲେ ସେଥିରେ ତ ଭିଡ଼ ହେବ, ହେଲେ କୋଭିଡ଼ କଟକଣା ଲାଗି ଆମେ ମନା କରୁଛୁ ଯେ ଆସିକି ଦର୍ଶନ କରି ଯାଅ, ଲେକିନ୍ ଭିଡ଼ ନାଇଁ ଯାଉ। ନିଶ୍ଚିନ୍ତ ଭାବରେ ମଳୟ, ଯେଉଁ ଚିତ୍ର ଆସୁଥିଲା ଯେ ବର୍ତ୍ତମାନ ଯଦିଓ ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ଏବଂ ଅନେକ ଉପବାସ ବ୍ରତ ରଖିଥିବେ ଭକ୍ତମାନେ, କିନ୍ତୁ ଆଜି ଭଗବାନଙ୍କ ସହିତ ଭକ୍ତଙ୍କର ମିଳନ ହୋଇପାରୁନାହିଁ। କେଉଁ ଜାଗାରେ ଅତ୍ୟନ୍ତ ପୁରା ଡିଷ୍ଟାନ୍ସର ସହିତ ଭଗବାନଙ୍କୁ ଦର୍ଶନ କରାଯାଉଛି, ଜନଗହଳି ବିଲକୁଲ ନାହିଁ, ଏବଂ ଅନ୍ୟ ଜାଗାରେ ଦେଖିବା ରାଜଧାନୀରୁ ଯେଉଁ ଚିତ୍ର ଆସିଲା ଯେ ମନ୍ଦିର ପରିସର ଗୁଡ଼ିକ ଭିତରକୁ ମଧ୍ୟ ଭକ୍ତଙ୍କୁ ମନା ରହିଛି, ସେଥିପାଇଁ ମଧ୍ୟ ଭକ୍ତଙ୍କ ମନରେ ଗୋଟେ ପ୍ରକାରର ଆଜି ଦୁଃଖ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ତମାମ ସୂଚନା ପାଇଁ।